ବହୁତ ସୁନ୍ଦର ବର୍ଷା, ଗୋଟେ ଗୀତ ସୁଟିଂ କରିବି। ବର୍ଷା ଗୋଟେ ଚଢ଼ିଛି, କ୍ଲିୟର ହଉ ତେରା ହାତ ସ୍ଥିର କ୍ଲିୟର କର। ହଳଦୀ ରଙ୍ଗ କ'ଣ ଧୀରେ ଅଛି ମୁଣ୍ଡରେ, ତାଙ୍କ ପାଖରେ ଦେଖିବାକୁ ପଡ଼ିବ ସେ ଖାଦ୍ୟ କ'ଣ ନିଅନ୍ତି। ବାଇ ଚଢ଼େଇ ବସା, କେହି ଲୋକ ବିଶ୍ୱାସ କରିବେନି ଆଖିରେ ଦେଖିଲେ, ଯେ ବାଇ ଚଢ଼େଇ ମାନେ ତାଙ୍କ ବସାରେ ମାଟି ଆଣି ଲିପନ୍ତି। ତଥାପି ଦି ଜଣ ବସା ତିଆରି କରୁଛନ୍ତି, ଦେଖୁ ସେ ସବୁ ବେଳ ହେଲେ ସେଟା ହବ, ସବୁବେଳେ ହବ। ନଜର ତାକୁ ରଖିଦେବୁ ଛେଳି।